ସୁଭଦ୍ରା ଯୋଜନାର ଆଉ ଏକ ବଡ଼ ଖୁସି ଖବର, ଯାହାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତେବେ ଏହି ଟଙ୍କା ଡିସେମ୍ବରରେ ମିଳିବାକୁ ଥିଲା, ତାହା ମଧ୍ୟ ଘୁଞ୍ଚା ଯାଇଥିଲା। ତେବେ ଏହା କେବେ ମିଳିବ, ଏନେଇ ଆଜି ଏକ ବଡ଼ ଘୋଷଣା କ୍ୟାବିନେଟ୍ରେ ଆସିଗଲା, ଯାହା ଆମେ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଯାହାର 5 ଏକର ଜମିନ ଅଛି କି ନାହିଁ, ସେହି ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏଁ ତଦନ୍ତ ହେବ ବୋଲି କୁହାଯାଇଥିଲା। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ତେଣୁ ଜାନୁଆରୀ 15 ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏହାଛଡ଼ା ଉପମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରକେ ସୁଭଦ୍ରାର 2ଟି କିସ୍ତି ମିଳିବ। ଗାଁର ଶେଷ ହିତାଧିକାରୀ ଆବେଦନ ନ କଲା ଯାଏଁ ପଞ୍ଜୀକରଣ ଚାଲିବ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ପ୍ରଥମ କିସ୍ତି ଟଙ୍କା ମିଳିବ। ଏଥିପାଇଁ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ସୂଚନା ଥାଉକି, ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା ହୋଇଥିଲା। 2024-25 ଆର୍ଥିକ ବର୍ଷରେ ସୁଭଦ୍ରା କିସ୍ତି ପାଇବାକୁ ହେଲେ ଆସନ୍ତା ମାର୍ଚ୍ଚ 31 ଯାଏଁ ଆବେଦନ କରିହେବ ବୋଲି କୁହାଯାଇଥିଲା। ଆର୍ଥିକ ମାସ 31 ହିଁ ଚଳିତ ଆର୍ଥିକ ବର୍ଷର ଶେଷ ଆବେଦନ ତାରିଖ। ଏହି ସମୟ ସୀମା ଭିତରେ ଆବେଦନ କରିବା ଯୋଗ୍ୟ ହିତାଧିକାରୀ ବର୍ଷର 2ଟି ଯାକ ସୁଭଦ୍ରା କିସ୍ତି ଟଙ୍କା ପାଇବେ।